ଏଇଟା ପୁରୁଣା ପରମ୍ପରା ସାବିତ୍ରୀ ବ୍ରତ ଏଇଟା ଆମେ ଆଜି ନିଷ୍ଠାର ସହିତ ପୂଜା କରୁଛୁ। ପ୍ରଥମେ ସକାଳୁ ଭୋରୁ ଉଠି ସ୍ନାନ କରି ପୂଜା ପାଇଁ ସାବିତ୍ରୀ ପୂଜା ପାଇଁ ଧବଳେଶ୍ୱର ନିକଟକୁ ଆସିଛୁ। ଏଇଟା ପୁରୁଣା ପରମ୍ପରା ଅନୁସାରେ ପୁରୁଣା ପ୍ରଥା ଅନୁସାରେ ବହୁତ ଦିନରୁ ପୁଇଏ ସ୍ୱାମୀଙ୍କ ମଙ୍ଗଳ କାମନା କରି ଆମେ ଏଇ ପୂଜାଟି କରୁଛୁ। ଆଜି ସାବିତ୍ରୀ ବ୍ରତ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ଏଠି ଅଛି। ଗ୍ରାମର ବହୁ ମାଆମାନଙ୍କର ସାବିତ୍ରୀ ବ୍ରତ ପୂଜା କରାଯାଏ। ଏବେ ଆଜି ଗାଁର ବହୁତ ଲୋକ ଏଠି ଉପସ୍ଥିତ ଅଛନ୍ତି ଆଉ ପ୍ରଭୁଙ୍କର ଶ୍ରୀ ଶ୍ରୀ ଧବଳେଶ୍ୱର ଦେବଙ୍କର ଏହିପରି ଏହି ଜାଗାରେ ସବୁ ବର୍ଷ ବାର୍ଷିକ ପୂଜା ଆଜିକି ପ୍ରାୟ 40-50 ବର୍ଷ ପରେ ପର୍ଯ୍ୟନ୍ତ ପୂଜାଟା ଏଠି ଲାଗି ରହିଅଛି। ଆଜି ମାଆମାନଙ୍କର ସତ୍ୟବାନ ଉପବାସ। ଆଜି ସତ୍ୟବାନଙ୍କୁ ଆଜି ସାବିତ୍ରୀ ମାଆ ଆଜି ଭଳିଆ ଦିନରେ ଜୀବିତ ରଖିବାରୁ ଆଜିର ପୂଜା ହେଉଛି ସତ୍ୟବାନଙ୍କର ସାବିତ୍ରୀ ଉପବାସ। ସାବିତ୍ରୀ ଉପବାସ ବହୁତ ପରମ୍ପରା ଲାଗିଅଛି। ଆମେ ସ୍ୱାମୀମାନଙ୍କର ଶୁଭକାମନା ପାଇଁ ଏ ଉପବାସ କରିଅଛୁ ଆଉ ଆମର ସେଥିପାଇଁ ସ୍ୱାମୀମାନଙ୍କ ପାଇଁ ଦୀର୍ଘାୟୁ କାମନା କରୁଛୁ। ଆଉ ସକାଳୁ ଆଜି ଉପବାସ ରହିବୁ, ସନ୍ଧ୍ୟା ପର୍ଯ୍ୟନ୍ତ ବି ଉପବାସ ରହିବୁ, ପଣାପାଣି ପିଇକି ଉପବାସ ରହିବୁ ଆଉ ସକାଳ ପର୍ଯ୍ୟନ୍ତ, ଆଜିଠୁ କାଲି ସକାଳ ପର୍ଯ୍ୟନ୍ତ ଆଉ। ଆଜି ସାବିତ୍ରୀ ସ୍ୱାମୀମାନଙ୍କର ଆଜି ବ୍ରତ ଆଉ ସବୁ ଫଳମୂଳ 10 ପ୍ରକାର ଫଳ ଆଣିକି ଆସିଥିଲୁ ଆଉ ଆଜି ସାବିତ୍ରୀ ବ୍ରତ। ଆଉ କାହିଁ କରନ୍ତି ସାବିତ୍ରୀ ବ୍ରତ କରନ୍ତି ପାଳନ ଆଉ ସ୍ୱାମୀମାନଙ୍କ ପାଇଁ କରନ୍ତି ଆଉ। ଆଜି ଉପାସ ଆଉ ହେଇ ଫଳମୂଳ ଯାହା ଖାଇବୁ ଆଉ ପୂଜା କରିକି ନେଇକି ଆଉ କେତେ ଆଜି ଦିନଟା ତ ପାଳନ ହେବ ଆଉ। ଘରେ ଟିକେ ଅସୁବିଧା ଥିବାରୁ ମୁଁ ନିଜେ ଭୋଗ ଆଣିକି ଆସିଛି ଆଉ ଭୋଗ ନେଇକି ଗଲେ ମିଶେଷ ଆମର ଓଷା କରିବେ ଆଉ ଏ ପରମ୍ପରା ତ ଆମର ବହୁତ ଆଗରୁ ଏମିତି ଯେଉଁ ସବୁ ଲାଗିକି ରହିଛି ଆଉ ସେଥିପାଇଁ ମୁଁ ନିଜେ, ଆପଣ ତ ନିଜେ ଦେଖୁଛନ୍ତି, ମୁଁ ତ ନିଜେ ଧରିକି ଆସିଛି ଭୋଗ ଆଉ କ'ଣ କରିବା। ଏଥିପାଇଁ ଆମର ବହୁତ ଆଗରୁ ଏ ପରମ୍ପରା ସବୁ ଯେଉଁ ଲାଗିକି ରହିଛି ଆଉ ଆମର ଯେଉଁ ଘାଉଡ଼ିଆ ଯେଉଁ ଧବଳେଶ୍ୱର ମନ୍ଦିର ଆମର ସମସ୍ତେ ଗାଁବାସୀ ଆମର ସମସ୍ତେ ଆସୁଛନ୍ତି ଏଇଠିକି। ଆମର ଏଇଠି ସବୁ ପରମ୍ପରା ପାଇଁ ଆମର ଏଇଠି ସବୁ ଭୋଗରାଗ ହେଉଛି। ଆମର ବିଶିଆ ଭାଇନା ବି ଏଠି ଉପସ୍ଥିତ ଅଛନ୍ତି ଆଉ ସେଥିପାଇଁ ଆମେ ସମସ୍ତେ ଧବଳେଶ୍ୱର ନ ଯାଇକି ଆମର ନିଜ ଆମର ଏଇ ଯେଉଁ ଜାଗାକୁ ଆମେ ଆସୁଛୁ ଭୋଗରାଗ କରିବା ପାଇଁ। ଏ ସିକ୍ରେଟ କୋଉ ସିକ୍ରେଟ କହିଲେ ନଟିଆ ଭାଇ? ସେ ସିକ୍ରେଟ ହେଲେ ପାଠଶାଳା ପାଠଶାଳା।